ନୋଟିଫିକେସନ୍ ରହିଲା, ତ ଏଇଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, କେଉଁ କଲେଜ ବା ହସ୍ପିଟାଲ ଏଇଟା ବାହାର କରିଛି ସେ ବିଷୟରେ ଜାଣିବା। ତ ଏଇ ଯେଉଁ ଏନ୍ଗେଜମେଣ୍ଟଟି ରହିଛି ସେଇଟା ପର୍ମାନେଣ୍ଟ ଏନ୍ଗେଜମେଣ୍ଟ ନା ଟେମ୍ପୋରାରି ଏନ୍ଗେଜମେଣ୍ଟ, ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି ସେମାନେ, ଡେଲି ୱେଜ୍ ହିସାବରେ ସମସ୍ତଙ୍କୁ ଦିଆଯିବ, ତ ଷ୍ଟାଫ୍ ନର୍ସ ପାଇଁ କେତେ ପୋଷ୍ଟ ରହିଛି, ଫାର୍ମାସିଷ୍ଟ ପାଇଁ କେତେ ପୋଷ୍ଟ ରହିଛି, ଲାବୋରେଟୋରି ଟେକ୍ନିସିଆନ୍ ପାଇଁ କେତେଟା ପୋଷ୍ଟ ରହିଛି, ରେଡ଼ିଓଗ୍ରାଫର ପାଇଁ କେତେଟା ପୋଷ୍ଟ ରହିଛି ସେ ବିଷୟରେ ବି ଆମେ ଜାଣିବା। ତାପରେ ଜେନେରାଲ ଇନଫର୍ମେସନ୍ ଆଉ ଇନଷ୍ଟ୍ରକ୍ସନ୍, ଏଲିଜିବିଲିଟି କ୍ରାଇଟେରିଆ କେତେ ରହିଛି, ଆଉ କେଉଁ କେଉଁ ସାର୍ଟିଫିକେଟ୍ସ ଆବଶ୍ୟକ ସେ ବିଷୟରେ ବି ଜାଣିବା। ତା ସହିତ ଯେଉଁ ଆମର ରେମୁନରେସନ୍ ମିଳିବ ସେଇଟା କେତେ ମିଳିବ, ପ୍ରୋସିଜର୍ ଅଫ୍ ସିଲେକ୍ସନ୍ଟା କେମିତି ହେବ ସେ ବିଷୟରେ ସବୁ ଜାଣିବା। ଏ PDFର ଲିଙ୍କ୍ଟା ମୁଁ ଆପଣଙ୍କୁ ତଳେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଯେଉଁ ନୋଟିଫିକେସନ୍ଟା ଆପଣଙ୍କର ବାହାରିଛି ସେଇଟା ବାଲେଶ୍ୱରରେ ବାହାରିଛି, ଏବଂ ଯେଉଁ ଫକୀର ମୋହନ ଯେଉଁ ମେଡ଼ିକାଲ କଲେଜ ଅଛି ଆଉ ଯେଉଁ ହସ୍ପିଟାଲ ଅଛି ତ ତା ପାଇଁ ବାହାରିଛି। ତ COVID-19ର ଯେଉଁ ପେସେଣ୍ଟସ୍ ଯେଉଁମାନେ ଆସିବେ ସେମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ତ କିଛି ଷ୍ଟାଫ୍ ଦରକାର, ସେହି ଷ୍ଟାଫ୍ମାନଙ୍କର ରିକ୍ରୁଟମେଣ୍ଟ ହେବା ପାଇଁ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡକା ହେଇଛି। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଯେଉଁ ଏନ୍ଗେଜମେଣ୍ଟ ହେଇଛି ଏଇଟା ପିଓରଲି ଏଇଟା ହେଉଛି କ'ଣ ନା ଟେମ୍ପୋରାରି ଏନ୍ଗେଜମେଣ୍ଟ, ଯେଉଁଟାକି 30/6/2020 ଯାଏଁ ଭ୍ୟାଲିଡ଼ ରହିବ। ତ ଡେଲି ୱେଜ୍ ହିସାବରେ ଯାହା ଯେଉଁ ଷ୍ଟାଫ୍ମାନଙ୍କୁ ରିକ୍ରୁଟ୍ କରାଯିବ ସେମାନଙ୍କୁ ପଇସା ମିଳିବ। ତାପରେ ଟିକେ ଦେଖିବା କେଉଁ କେଉଁ ପୋଷ୍ଟ ବାହାରିଛି, ତ ଆମର ଷ୍ଟାଫ୍ ନର୍ସ ପାଇଁ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 162, ଏବଂ ପର୍ ଡେ ସେମାନଙ୍କୁ 388 ଟଙ୍କା ମିଳିବ। ଆଉ ଯେତେବେଳେ ସେମାନେ କୌଣସି ଗୋଟେ COVID-19 ଦ୍ୱାରା ଆକ୍ରାନ୍ତ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ କରୁଥିବେ ସେ ସମୟରେ ତାଙ୍କୁ ପର୍ ଡେ 612 ଟଙ୍କା ଲେଖା ମିଳିବ। ତ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ସେମାନେ 3/4/2020 ଆଉ 4/4/2020 ଏଇ 2 ଦିନ ଅଛି, ସେଇ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ 11:00-4:00 ଭିତରେ। ଆପଣ ଯାଇକି ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପ୍ଲାଏ କରିପାରିବେ। ତ ସ୍ଥାନଟା ହେଉଛି ଫକୀର ମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କ୍ୟାମ୍ପସ୍ ଆଟ୍ ରେମୁଣା, ତ ବାଲେଶ୍ୱର। ତ ଏଠିକି ଆପଣ ଯାଇକି କରିପାରିବେ। ସେହିଭଳି ଫାର୍ମାସିଷ୍ଟର 20 ନମ୍ବର ଅଫ୍ ପୋଷ୍ଟ ରହିଛି, ଏବଂ ପର୍ ଡେ ତାକୁ 388 ଟଙ୍କା ମିଳିବ, 612 ଟଙ୍କା ଯେତେବେଳେ COVID-19 ପେସେଣ୍ଟଙ୍କର ଟ୍ରିଟମେଣ୍ଟ କରିବେ ସେ ସମୟରେ ମିଳିବ ଏତିକି ପଇସା। ତ ଦେନ୍ ଆପଣ ଦେଖିବେ ଆମର ଯେଉଁ ଲାବୋରେଟରୀ ଆସିଷ୍ଟାଣ୍ଟ ପାଇଁ ସେମିତି 34ଟା ପୋଷ୍ଟ ରହିଛି, ରେଡ଼ିଓଗ୍ରାଫର ପାଇଁ ସେମିତି 7ଟା ପୋଷ୍ଟ ରହିଛି। ଦେନ୍ ଆପଣ ଯେହେତୁ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ କହିଛନ୍ତି ତ ଷ୍ଟାଫ୍ ନର୍ସ ପାଇଁ ମୁଁ ପଢ଼ି ଦେଉଛି ଏଲିଜିବିଲିଟି କ୍ରାଇଟେରିଆଟି କ'ଣ, ଆପଣ ଆଉ ଯାହା ରହିଲା ସବୁ ନିଜେ ପଢ଼ିଦେବେ। ତ ନର୍ସିଂ ପାଇଁ ରହିଛି AICTE ଇନଷ୍ଟିଚ୍ୟୁସନ୍ ଆପ୍ରୁଭ୍ଡ ରହିଥିବା ଦରକାର। ତ ଯେଉଁ ସାର୍ଟିଫିକେଟ୍ ଆପଣ ଆଣିବେ, ଯେଉଁ ଡିପ୍ଲୋମା ସାର୍ଟିଫିକେଟ୍ କରିଥିବା ଦରକାର, +2 ସାର୍ଟିଫିକେଟ୍ ନେଇଥିବେ, GNMର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, HSC ସାର୍ଟିଫିକେଟ୍ ଆଉ ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ନେଇଥିବା ଦରକାର, ଫୋଟୋ ଆଇଡ଼ି ପ୍ରୁଫ୍ ବି ନେଇଥିବା ଦରକାର। ସେହିଭଳି ଏଲିଜିବିଲିଟି କ୍ରାଇଟେରିଆ ସେମିତି ଅଛି, ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି, ପ୍ରୋସିଜର୍ ଅଫ୍ ସିଲେକ୍ସନ୍ ଆପଣ ପୁରା ଭଲସେ ପଢ଼ିବେ, ଆଗକୁ ସବୁ ଡିଟେଲ୍ ଲେଖା ହେଇଛି।